ଦେଖିଛନ୍ତି ମୁଁ ତ ଭଲ ଅଛି, ଆପଣମାନେ କେମିତି ବି ଭଲରେ ଥିବେ। କାହିଁକିନା ଆଜି ଏଇଟା ମୋର ହେଲା ଫାଷ୍ଟ ବ୍ଲଗ୍। ମୁଁ ହେଲି ଓଡ଼ିଶାରୁ ଅନୁଗୁଳ ଜିଲ୍ଲାର ପାଟକୁମଣ୍ଡା ଗାଁରୁ ଛୋଟିଆ ବ୍ଲଗ୍ଟା ଆପଣଙ୍କ ପାଇଁ ବନାଉଛି। ତାପରେ ଆମ ଜିଲ୍ଲାର କ'ଣ କ'ଣ ଯାହା ଯାହା ରହସ୍ୟ ମୁଁ ଆପଣମାନଙ୍କ ପାଇଁ ଦେଖେଇବି ଓ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ପର୍ବପର୍ବାଣି ହେଉଛି ଆପଣମାନଙ୍କ ପାଇଁ ସେୟାର କରିବି। ଦେଖୁଥିବ ମୁଁ ଏଇ ଯେଉଁ ଛୋଟିଆ ବନ୍ଧଟାରେ ମୁଁ ମୋର ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ମୋତେ ଲାଜ ଲାଗିଥିବାରୁ ମୁଁ ଛୋଟିଆ ବନ୍ଧରେ ବ୍ଲଗ୍ ତିଆରି କରୁଛି। ଆପଣମାନେ ସପୋର୍ଟ କଲେ ମୁଁ ଯାଇ ଆମର ଅନୁଗୁଳ ଜିଲ୍ଲାରେ ବି ବ୍ଲଗ୍ ଆରମ୍ଭ କରିପାରିବି, ସମସ୍ତଙ୍କ ଲୋକ କରିବି। ଆପଣମାନେ ସପୋର୍ଟ ଆପଣ ଯଦି ଚାହିଁବେ ହେଇପାରିବ। ଆପଣମାନେ ସପୋର୍ଟ କଲେ ମୁଁ ଆମ ଗାଁରେ କ'ଣ କ'ଣ ହେଉଛି ଓ କ'ଣ କ'ଣ ପର୍ବ ହେବ ଆପଣମାନଙ୍କୁ ସେୟାର କରିପାରିବି। ରହୁଛି, ଧନ୍ୟବାଦ, ବାଏ ବାଏ।